କହିଲୁ ସାଙ୍ଗ, ଗୋଟେ ଟେବୁଲ ଉପରେ ପ୍ଲେଟରେ 5ଟା ଆମ୍ବ ଥିଲା, ତାକୁ 6 ଜଣ କେମିତି ସମାନ ଭାବେ 9 କାଟି ଖାଇବେ? ନା ଜମା ହବନି, ମାଡ଼ଳ ହେଇଯିବ ଆମ ପାଇଁ ଆଉ। ଆରେ ବୋକା, ମୁଁ ପ୍ରଶ୍ନ କଣ ପଚାରିଲି? ଗୋଟେ ଟେବୁଲ ଉପରେ ପ୍ଲେଟରେ 5ଟା, 6ଟା ହେଲା, 6 ଜଣ ଖାଇବେ ଆଉ କାଟିବେ କାହିଁ ସମାନ ଭାବେ? ଗୋଟେ ଟୋକେଇରେ 5ଟି ଆମ୍ବ ଥିଲା, ସେଥିରୁ 3ଟି ସରିଗଲା, ଆଉ ଟୋକେଇରେ କେତୋଟି ଆମ୍ବ ରହିଲା? ଏଇଟା ତ ପୁରା ସହଜ, 5ଟା 3ଟା ସରିଗଲା, 2ଟା ରହିଲା, ଆଉ କଣ? ଆରେ ବୋକା, ଆମ୍ବ ସିନା ସରିଗଲା, କଣ ଟୋକେଇରୁ ବାହାରକୁ ପଳେଇଲା, ସେଇ 5ଟା ରହିଲା ଆଉ।